ସେ ଦେଲା ଗୋଡ଼ରେ ପାହୁଡ଼ ଦୁଇଟା। ସେଇଠୁ ସାହାଡ଼ା ସାହାଡ଼ା ବୋଲି ଯୁଗୀ ଭେଷ ହେନି ବୋଇଲା ଦେଇକରି ସିଏ ଦୁନିଆଟା ଗୋଟା ବୁଲିଲା ଗୀତ ଗାଇକି। ମେଘ ତୁମର ଶାଢ଼ୀ ଖଣ୍ଡ କନ୍ଥଲି ଟିପାଲି ରାଣୀର ଆକାଶ ଗୁଡ଼ିକ ସାରଙ୍ଗୀ ବନେଇନି ଆଉ ସାହାଡ଼ା ସାହାଡ଼ା ବୋଲି ଯୁଗୀ ଭେଷ ହେନି ବୋଲି ଗୀତ ଗାଇଲା। ଗାଇ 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 କେତେ ଦିନରେ ଯାଇ ରଜା ଘରକୁ ପହଞ୍ଚିଲା। ବୁଲି ବୁଲି ରଜା ଘରକୁ ପହଞ୍ଚିଲା। ରଜା ଘରେ ଯାଇ ବସିଲା। ବସିଲା ବେଳେ ଏମିତି ଗୀତ ଗାଇଲା। ରଜା ଘରେ ବସିକରି ସାହାଡ଼ା ସାହାଡ଼ା ବୋଲି ଯୁଗୀ ଭେଷ ହେନି ବୋଲି ମେଘ ଡୁମର ଶାଢ଼ୀ ଖଣ୍ଡ କନ୍ଥଲି ଟିପାଲି ରାନୀରା କାପଜୁଡ଼ିକ କିସ କନି ବୋଇଲା ଏଇଟା ପାଶୁଠୁ ସେ ପଦେ ନାହିଁ ମନେ ରହୁଛି ବୋଲିକରି ଗୀତ ଗାଇଲା। ଗୀତ ଗାଇଲା। ଗୀତ ଗାଇକରି ବସିଲା। ସେଇଠୁ ତାର ରାଣୀଟା ଗୋଟେ ରଜା କହିଲା ପଟ ରାଣୀକି ଗୋଟେ ସାରିଙ୍ଗୀ ବଜେଇତେ ଆସିଛି ଯୁଗୀ ଆଉ ଯା ନେଇଦେବୁ ବୋଲେ। ସେଇଠୁ ସିଏ ଚାଉଳ ପଇସା ହେନ ତେନ କରି ଧରିକରି ଆସିଲା ଥାଇଟାରେ। ସେଇଠୁ ବୋଇଲା ରାନୀରା କାପଜୁଡ଼ିକ ଆଉ ମେଘ ଡୁମର ଶାଢ଼ୀ ଖଣ୍ଡ କନ୍ଥଲି ଟିପାଲି ରାଣୀରା କାପଜୁଡ଼ିକ କାନରେ ପିନ୍ଧିନି ବୋଇଲା କିସ ବୋଇଲା ଦେଇକରି ଆଉ ସାହାଡ଼ା ସାହାଡ଼ା ବୋଲି ଯୁଗୀ ଭେଷ ହେନି ବୋଇଲା। ବୋଇଲା ସିଆଡ଼ ଦେଲା ଥାଳିଏ ଚାଉଳ ନେଇ ବୋଇଲା। ହଁ ସେଇଠୁ ସାହାଡ଼ା ଶୁଣୁଛି। ସାହାଡ଼ା ସୁନ୍ଦରୀ ସିଏ ଶୁଣୁଛି। ଇଏ ଗୀତ ଗାଉଛି ସିଏ ଶୁଣୁଛି। ସେଇଠୁ ତାର ଛଅ ରାଣୀ ସବୁ ଚାଉଳ ପତ୍ର ପଇସା ପତ୍ର ଆଣିଦେଲେ କେହି ନେଇ ବୋଇଲା। ନେଇ ବୋଇଲା ନେଇ ନେବି ତୁମର ରଜା ଆଣିଛି ନୂଆ ରାଣୀ ସିଏ ଦେନେ ଯାଇ ନେବି ବୋଇଲା। ସେଇଠୁ ରଜାକୁ କହିଲେ ଯାଇକରି ଏମିତି ଏମିତି ବୋଲି ବେଳେ ରଜା ବୋଇଲା ତାର ସ୍ୱାମୀ ରଥଗାକୁ ଯାଉ ଖେଦି ଦିଅ ପଳଉ ବୋଇଲା। ବୋଇଲା ଖେଦିନେ ବି ଉଠିବି ନାହିଁ ମାରିନେ ବି ଉଠିବି ନାହିଁ ଏଠି ପୂଜା କରିଦେନେ ବି ଉଠିବି ନାହିଁ ବୋଇଲା। ସେଇଠୁ ଆଉ ତୁମ ରଜା ଆଣିଛି ନୂଆ ରାଣୀ ତାକୁ ସିଏ ଖାଲି ତାକୁ ଦେଖିନେ ପଳେଇବି ବୋଇଲା। ସେଇଠୁ ସାହାଡ଼ା ସୁନ୍ଦରୀ ଯାଇକରି ରଜାକୁ କହିଲା ବୋଇଲା ମୁଁ ସବୁ ଗୀତ ଶୁଣୁଛି ଯୁଗୀଟା ଗାଉଛି ଆଉ ମୁଁ ଟିକେ ତାକୁ ଖାଲି ଦେଖା ହେବି। ରଜା ଆଉ ମାନିଆ ନାହିଁ ତାର କଥା। ମାନିଲା ବଟେଇ ଦେଲା ଗଲା। ବାହାରିଛି ଗୋଟେ ପାଦ ପକେଇଛି ଆଉ ଗୋଟେ ପାଦ ନାହିଁ। ସିଏ ଛୁରୀ କାଟିକି ମରିଗଲା। ଯୁଗୀ ଯୁଗୀ ମରିଗଲା। କାଟି କରି ଝଟକି ଝଟକି ସାହାଡ଼ା ସୁନ୍ଦରୀ ଦେଖିକରି ପଳେଇ ଆସିଲା। ସେଇଠୁ ରଜା ବୋଇଲା ୟାକୁ ପାର କରିବା ଟୁକିବା ବୋଇଲା। ଟୁକିବା ବୋଇଲା ବେଳେ ସାହାଡ଼ା ସୁନ୍ଦରୀ বলছি ନାଇଁ ଟୁକିବା ପୁଡ଼ି ଦେବା। ଯୁଗୀ ପୁଡ଼ା। ସେଇଠୁ ଗଲେ ପୁଡ଼ିତେ ଗଲେ ଘିଅ ଢାଳ କରେଇଲା। ସାହାଡ଼ା ସୁନ୍ଦରୀ ଠିଆ ହେଇକରି ସବୁ କଲା ଦେଇକରି ଆଉ ନିଆଁ ଠେକା କରେଇଲା। ପଡ଼ିଲା ଜାଗାରେ ସବୁ କରିଦେଇକରି ଦାହା କଲେ ନିଆଁ ଲଗିଲା। ହୁଡ଼ ହୁଡ଼ ସାହାଡ଼ା ସୁନ୍ଦରୀ